ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ରଚନା ପ୍ରସ୍ତୁତ କରିଛି, ଯାହାର ନାମ କି ତୁମ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା। ଉପକ୍ରମ: ମଣିଷର ଶାରୀରିକ ଅଭିବୃଦ୍ଧି ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି। କେବଳ ଯେ ବିଦ୍ୟା ଶିକ୍ଷା କଲେ ମନୁଷ୍ୟର ମାନସିକ ଅଭିବୃଦ୍ଧି ହୁଏ ତାହା ନୁହେଁ, ସୁସ୍ଥ ଶରୀର ଓ ସୁସ୍ଥ ମନ ପାଇଁ ବେଳେବେଳେ କ୍ରୀଡ଼ା କସରତର ଆବଶ୍ୟକତା ରହିଛି। ପ୍ରକୃଷ୍ଟ ସମୟ ଶୀତ ଋତୁ। ଶୀତ ଋତୁ ହେଉଛି କ୍ରୀଡ଼ା ପ୍ରତିଯୋଗିତାର ପ୍ରକୃଷ୍ଟ ସମୟ। ବିଦ୍ୟାଳୟ ଗୁଡ଼ିକରେ 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ପ୍ରତିଯୋଗିତା ପୂର୍ବରୁ ପଡ଼ିଆକୁ ଆବଶ୍ୟକ ଅନୁସାରେ ସଜାଇ ଦିଆଯାଇଥାଏ। ଗୁଣ୍ଡ ଚୂନ ପକାଇ ଟ୍ରାକ୍ ତିଆରି କରାଯାଏ। ପଡ଼ିଆର ଏକ ପାର୍ଶ୍ୱରେ ଏକ ମଞ୍ଚ ପ୍ରସ୍ତୁତ କରାଯାଇଥାଏ। ସେଠାରେ ଡାକବାଜି ଯନ୍ତ୍ର ଖଞ୍ଜା ଯାଇଥାଏ। ପ୍ରଥମ ଦିନ ମୁଖ୍ୟ ଅତିଥି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରନ୍ତି। 8-10 ପ୍ରତିଯୋଗୀ ନିକଟବର୍ତ୍ତୀ ଏକ ମନ୍ଦିରକୁ ଯାଇ ମଶାଲ ଆଣିବା ପରେ ପଡ଼ିଆରେ ତାହା ସ୍ଥାପନ କରାଯାଏ। ତତ୍ପରେ ସ୍କୁଲର ପିଲାମାନେ ମାର୍ଚ୍ଚ ପାଷ୍ଟ କରନ୍ତି ଓ ମୁଖ୍ୟ ଅତିଥି ପାରା ଉଡ଼ାଇ ପତାକା ଉତ୍ତୋଳନ କରି ପ୍ରତିଯୋଗିତା ଉଦ୍ଘାଟନ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଚଉକି ପକାଯାଇଥାଏ। ପ୍ରତିଯୋଗୀ ଓ ପ୍ରତିଯୋଗିତା: ପ୍ରତିଯୋଗିତାରେ ବିଭିନ୍ନ ପ୍ରକାରର ଖେଳରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗଣଦୌଡ଼, ଦଉଡ଼ି ଡିଆଁ, ପୁଚି, ମ୍ୟୁଜିକ୍ ଚେୟାର, ସଟ୍ପୁଟ୍ ତଥା ଡିସ୍କସ୍ ଥ୍ରୋ ଆଦି ପ୍ରତିଯୋଗିତା ଅନ୍ତର୍ଭୁକ୍ତ ହୋଇଥାଏ। ବୟସ ଅନୁପାତରେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ବିଭାଗରେ ସ୍ଥାନ ଦିଆଯାଇଥାଏ। ଯେଉଁ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ପାଇଁ ଇଚ୍ଛା କରନ୍ତି, ସେମାନେ ପୂର୍ବରୁ ସେମାନଙ୍କ ନାମ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ କ୍ରୀଡ଼ା ଶିକ୍ଷକଙ୍କୁ ପ୍ରଦାନ କରିଥାନ୍ତି। କେଉଁ ଦିନ କେଉଁ ଖେଳ ଅନୁଷ୍ଠିତ ହେବ ତାହା ସ୍ଥିର କରାଯାଇଥାଏ ଓ ପ୍ରତିଯୋଗିତାରେ କ୍ରୀଡ଼ା ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳ ପରିଚାଳନା କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସବୁକିଛି ତଦାରଖ କରନ୍ତି। ଉପସଂହାର: ଏହି କ୍ରୀଡ଼ା ପ୍ରତିଯୋଗିତା ଆମକୁ ଅଶେଷ ଆନନ୍ଦ ପ୍ରଦାନ କରିଥାଏ। କେବଳ ଯେ ଆନନ୍ଦ ପ୍ରଦାନ କ୍ରୀଡ଼ାର ଏକମାତ୍ର ଲକ୍ଷ୍ୟ ତାହା ନୁହେଁ, ଏହା ଆମକୁ ସଂଯମ, ଶୃଙ୍ଖଳା, ବନ୍ଧୁତା ଓ ସହନଶୀଳତା ଆଦି ଶିକ୍ଷା ଦେଇଥାଏ। ଏହି ଦୃଷ୍ଟିରୁ ପ୍ରତ୍ୟେକ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାର ଗୁରୁତ୍ୱ ରହିଛି। ଏଥିରୁ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ଅଗ୍ରସର ହୁଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଥିରେ କିଛି ମିଷ୍ଟେକ୍ ଥିଲେ କମେଣ୍ଟ ସାହାଯ୍ୟରେ ଜଣାଇବେ। Thank you, ରହିଲି।